ଭାବୁଛି ସେ ସଂକ୍ରାନ୍ତରେ ମାନ୍ୟବର ପାର୍ଲାମେଣ୍ଟ ସଭ୍ୟ ଯିଏ ଏ କଥା ଉଠାଇଥିଲେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଯେଉଁଭଳି ଭିନ୍ନ କଥା କୁହାଗଲା ସିଏ ସମ୍ପୂର୍ଣ୍ଣ ଭାବରେ ତଥ୍ୟକୁ ଦେଇଛନ୍ତି। ଏବଂ MSP ସମ୍ପର୍କରେ ଯେଉଁ ଦ୍ୱନ୍ଦ୍ୱ ହେଉଛି ତାକୁ ଆଇନଗତ କରିବାର ଅସୁବିଧା କ'ଣ ଅଛି? ଯଦି ସରକାର ପ୍ରକୃତରେ ଚାହୁଁଛନ୍ତି ଯେ MSP ଦେବା ଲାଗି, ତାହେଲେ ତା'ର ଆଇନଗତ ବ୍ୟବସ୍ଥା କରିବା ଉଚିତ। ଇଏ କେବଳ ଅନ୍ୟମାନଙ୍କ ପୁଞ୍ଜିପତି ଆଶଙ୍କା ହେଉଛି, ପୁଞ୍ଜିପତିମାନଙ୍କ କଥାରେ ପ୍ରଭାବିତ ହୁଏ, ଯେଉଁଥିପାଇଁ MSP କଥାରେ ଭିନ୍ନ ତାଙ୍କର ମତ ରହୁଛି। ବାହାରୁ କହୁଛନ୍ତି ଆମେ କରୁଛୁ, ଆମର ଯାହା ସ୍ୱାମୀନାଥନ କମିଟିର ରିପୋର୍ଟ ସମ୍ପୂର୍ଣ୍ଣ ରୂପେ ଲାଗୁ ହୋଇନାହିଁ, ଏ କଥାକୁ ସ୍ପଷ୍ଟ କରିସାରିଛନ୍ତି। ଯେଉଁମାନେ କହିବେ ଆମେ ଆୟ ବଢ଼ାଉଛୁ, ସେ ତାକୁ ଗୋଟିଏ ପାର୍ଟ, କିନ୍ତୁ ଆର ପାର୍ଟଟା ହେଉଛି ସବୁ କ୍ୟାଟେଗୋରିର ଫାର୍ମର୍ସମାନେ ଏଥିରେ ଉପକୃତ ହେବା ଉଚିତ। ଏବଂ ଫାର୍ମିଂ ଯାହା ତାଙ୍କ କରିବେ ସେଥିରେ ଯଦି ଦେଖାଇ ଦେବେ ଯେ ଆମେ ଇଏ ଜଷ୍ଟିଫାଏ କଲାନି ଏବଂ ତାଙ୍କୁ ସାହାଯ୍ୟ ଦେଇପାରିବୁନୁ, ତା ଦ୍ୱାରା ଫାର୍ମର୍ସ ବେନିଫିଟ୍ ହେବ। ପାରିତ ହୋଇଥିଲେ 2930 ଟଙ୍କା, ସେ କଥା ଉପରେ କିନ୍ତୁ ସେ ଷ୍ଟିକ୍ କିଛି କରୁନାହାନ୍ତି, ଆଦୌ ସେ କଥାକୁ ବିଚାରକୁ ନେଉନାହାନ୍ତି। କାରଣ ଆମର ଯାହା ଏଠି ହେଇଥିଲା ଆଲୋଚନା, ସେଥିରେ BJP MLA ବି ଥିଲେ, ଗୃହର ସର୍ବନିମତ ହୋଇଥିଲା, କଷ୍ଟ ଅଫ୍ ପ୍ରଡକ୍ସନ୍ ଯାହା, ତା'ର ଲେବର୍ କମ୍ପୋନେଣ୍ଟ କେତେ, କେତେ ଇନଭେଷ୍ଟମେଣ୍ଟ ଇମ୍ପ୍ୟୁଟ୍ କେତେ ଅଛି, ତା ପରବର୍ତ୍ତୀ ଅବସ୍ଥାରେ ନିଜେ ବି ଯେଉଁମାନେ ଲେବର୍ ଦେଉଛନ୍ତି, ଏସବୁକୁ ମିଶାଇକିରି ହେଇଥିଲା, ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ହେଇଥିଲା। ଦୁର୍ଭାଗ୍ୟ ହେଉଛି ଏକଥା ବିଚାର ନ ନେଇ କେବଳ ଏକତରଫା ଭାବରେ ଆମେ କିଛି ବଢ଼େଇ ଦେଲୁ, 50 ଟଙ୍କା ବଢ଼େଇ ଦେଲୁ, 100 ଟଙ୍କା ବଢ଼େଇ ଦେଲୁ, ଇଟ୍ ଆଜ୍ ନୋ ମିନିଂ। ମୁଁ ଭାବୁଛି ଏଥିରେ କେନ୍ଦ୍ର ସରକାର ବାସ୍ତବତାକୁ ଆସନ୍ତୁ, କେବଳ ସ୍ୱପ୍ନରେ ରହିକିରି ପ୍ରଚାର ଧର୍ମୀ ନାହିଁ, ସେଥିରେ ତ ଆହ୍ୱାନ ଆମ ତରଫରୁ କୁହାଯାଇଛି। ରେଲୱେ ଯେତେବେଳେ ଆସିବେ ସେ ସମସ୍ତ ତଥ୍ୟ ରହିବେଦାନ, ଆମେ ଉପା ସରକାର କଥା ନାହିଁ, ଓଡ଼ିଶାର ଆବଶ୍ୟକତା ଉପରେ କହିବୁ, ଉପା ହଉ NDA ହଉ, ଓଡ଼ିଶାକୁ ଯେଉଁଭଳି ଭାବରେ ଦେଖିବା କଥା ଅବହେଳା ସେମାନେ କରୁଥିଲେ, ଏଥିରେ ମଧ୍ୟ ସେହି ଧାରାରେ କୌଣସି ବ୍ୟତିକ୍ରମ ହେଉନାହିଁ, ତା'ର ପୁନଃଚ୍ଛେଦ ପଡ଼ିନାହିଁ।